ଜେଜ ତୁ ଆଜି ଭାରି ଲେଟ୍ କରିଦେଲୁ। କାଇଁ ଲେଟ୍ ଟାଇମ୍ ତ କଷ୍ଟ ହଉଛି। ହଁ କଷ୍ଟ ହଉଛି। କଣ ପାଇଁ କଷ୍ଟ ହଉଛି? ମିତାଲଟା କେତେବେଳେ ଘରକୁ ପଳେଇଲାଣି ତ ସେଥିପାଇଁ ଟିକେ ବୋରିଂ ଲାଗୁଛି। ଚଢ କୋଠିକା ଜେଜ କଳାଟାକୁ ପୁରା ପୁଛିକି ଆଣିଛି। ଆବା ବାବା ବାବା ଜେଜ ମୁଁ ଗୋଟେ କଥା ବୁଝିପାରୁନି। କଣ ରେ? ତୁ କଣ ଛୋଟ ଛୁଆ ଭଳିଆ ଖାଲି ଗୋଡ ଗଳା ଚଲଉଛୁ? ଭଲ କଥାରେ ପଚାରୁଛୁ। ଦେଖ କାହିଁକି ତ ଜେଜ ତଳୁଆ ଚଲଉଛି। ଗୋଟେ ମଣିଷ ଯେତେ ବଡ ଲୋକ ହଉ ଗର୍ବ ଅହଙ୍କାର କରୁ ଯେତେ ଉପରକୁ ଯାଉ ସେ ଦିନ ନା ଦିନେ ତା ତଳକୁ ଫେରିବ। କିନ୍ତୁ ତ ଜେଜେ ତଳକୁ ଫେରିବାକୁ ଚାହୁଁନି। ସେ ଯୋଉଠି ଥିଲା ସେଇଠି ରହିବ। କାଦୁକୁ ପଶିବୁ କାହିଁକି ଗୋଡ ଧୋଇବୁ କାହିଁକି? ସେଇଥି ନା କି ତ ଜେଜ ତଳ ଚଲଉଛି। ମାନେ ତୁ କଣ କହୁଛୁ ପ୍ରଧାନମନ୍ତ୍ରୀ ଚାହା ବିକିବେ? ଖଚଡା